ରଙ୍ଗର ପର୍ବ ହୋଲି ସ୍ପନ୍ଦନଶୀଳ, ଆନନ୍ଦମୟ ଓ ମିଳନ ଉଚ୍ଚାଟିତ। ଏହି ବର୍ଣ୍ଣାଢ୍ୟ ଉତ୍ସବ ନବବସନ୍ତର ନବଜୀବନ ଓ ଊର୍ଜାକୁ ସ୍ୱାଗତ କରେ। ଫଗୁ ପୂର୍ଣ୍ଣମୀର ସନ୍ଧ୍ୟାରେ ହୋଲିକା ବହନ ରୂପକ ଅଗ୍ନି ଉତ୍ସବରୁ ହୋଲି ଉତ୍ସବର ପାଳନର ଆରମ୍ଭ। ହୋଲିରେ ଧାର୍ମିକ ଅନୁଷ୍ଠାନ ନାହିଁ, କିନ୍ତୁ ଧାର୍ମିକ ଭାବନା ଏହାର ଅନ୍ତଃସ୍ରୋତ। ହୋଲି ଆଜି ଭାରତର ଏକ ପର୍ବ ହେଇଥିଲେ ହେଁ ସମଗ୍ର ବିଶ୍ୱରେ ଏହା ବ୍ୟାପକ ରୂପେ ପ୍ରସାର ଲାଭ କରିଛି। ସମ୍ପ୍ରତି ଭାରତ ଛଡ଼ା ଆମ ପଡ଼ୋଶୀ ନେପାଳ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ସମେତ ହିନ୍ଦୁମାନେ ବସବାସ କରୁଥିବା ଗୁୟେନା, ଦକ୍ଷିଣ ଆଫ୍ରିକା, ତ୍ରିନିଦାଦ, ଇଂଲଣ୍ଡ, ଆମେରିକା, ମରିସସ୍ ଓ ଫିଜି ଆଦି ରାଷ୍ଟ୍ରରେ ମଧ୍ୟ ହୋଲିର ପର୍ବ ପାଳିତ ହୋଇଥିବାର ଦେଖାଯାଏ। ବିଶେଷ କରି ଏବେ ଭାରତୀୟ ହିନ୍ଦୁ ଧର୍ମାବଲମ୍ବୀମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଅବସ୍ଥାନ କରୁଥିବାରୁ ସେମାନେ ଏହି ରଙ୍ଗର ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଆମେରିକାର ହ୍ୱାଇଟ୍ ହାଉସ୍ରେ ସ୍ୱତନ୍ତ୍ର ଭାବେ ହୋଲି ଉତ୍ସବର ଆୟୋଜନ କରାଯାଇଥାଏ। ସେଠାରେ ଭାରତୀୟ ବଂଶୋଦ୍ଭବ, ପ୍ରବାସୀ ଭାରତୀୟ ଓ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ଖୁବ୍ ହର୍ଷ ଉଲ୍ଲାସ ସହକାରେ ହୋଲି ପର୍ବ ପାଳନ କରି ସମ୍ପ୍ରୀତି ଓ ସଦ୍ଭାବର ବାର୍ତ୍ତା ଆଣିଦେଇଥାନ୍ତି। ବିଦେଶରେ ହୋଲିର ରୂପରଙ୍ଗ ଟିକିଏ ଅଲଗା। ଇଜିପ୍ଟରେ ହୋଲି ମଉଜ ମଜଲିସରେ ପାଳିତ ହୋଇଥାଏ। ସେଠାରେ କଳା ରଙ୍ଗ ଓ ଅଙ୍ଗାର ଦ୍ୱାରା ହୋଲି ଖେଳ ହୋଇଥାଏ। ମାର୍ଚ୍ଚର ତୃତୀୟ ସପ୍ତାହରେ ଇଜିପ୍ଟବାସୀମାନେ ଏକାଠି ହୋଇ ପୂର୍ବପୁରୁଷଙ୍କ ବେଶ ଓ ପୋଷାକକୁ ଏକାଠି କରି ନିଆଁ ଜଳାନ୍ତି। ଏହି ନିଆଁରୁ ବାହାରି ଥିବା ଅଙ୍ଗାର ଦେହରେ ବୋଳି ହୋଇ ଇଜିପ୍ଟବାସୀ ହୋଲି ଖେଳିଥାନ୍ତି। ଏହାଦ୍ୱାରା ପ୍ରେତାତ୍ମାର ଭୟ ଦୂର ହୋଇଥାଏ। ଫୋ ଥେଇ ଚେ ନାମକ ଚୀନରେ ହୋଲି ପର୍ବ ପାଳିତ ହୋଇଥାଏ। ଚୀନର ନବବର୍ଷ ପାଳନ ଅବସରରେ ଏହି ହୋଲି ପର୍ବ ପାଳିତ ହୋଇଥାଏ। ଏହି ପର୍ବ ପାଳନ ପାଇଁ ଚୀନବାସୀ 3 ଦିନ ଛୁଟି ନେଇଥାନ୍ତି। ଏହି ଅବସରରେ ଚୀନାମାନେ ମଉଜ ମଜଲିସରେ ପ୍ରାୟ 3 ଦିନ କଟାନ୍ତି। ଉତ୍ସବ ଅବସରରେ ଯାହା ଉପରେ ଅଧିକ ପାଣି ପଡ଼େ, ତା ଉପରେ ଭଗବାନ ଅଧିକ ସଦୟ ହୁଅନ୍ତି ବୋଲି ସେମାନଙ୍କର ଧାରଣା। ହୋଲି ଅବସରରେ ପାଣି ହେଉଛି ଆଶୀର୍ବାଦର ପ୍ରତୀକ। ଏହିଭଳି ଭାରତବର୍ଷ ବାହାରେ ହୋଲି ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ପାଳିତ ହୋଇଥାଏ ଏବଂ ହୋଲିର ଯେଉଁ ମଜା ବା ହୋଲିର ଯେଉଁ ଉତ୍ସବର ଯେଉଁ ଆନନ୍ଦକୁ ସମସ୍ତେ ଉପଭୋଗ କରିଥାନ୍ତି। ଧନ୍ୟବାଦ।